ଲୋକଙ୍କୁ ଲୋନ୍ ଦେଉଛି ମୋବାଇଲ୍ ଆପ୍। ବିଭିନ୍ନ ପ୍ରଲୋଭନ ଦେଖାଇ ମୋବାଇଲ୍ ଆପ୍ ଗୁଡ଼ିକ ତ୍ୱରିତ ଋଣ ପ୍ରଦାନ କରୁଛନ୍ତି, ଆଉ ଖୁସିରେ ଆତ୍ମବିଭୋର ହୋଇ ଗ୍ରାହକ ଏହି ଲୋନ୍ ନେଇଯାଉଛି। କିନ୍ତୁ ଅସଲ ବେଳେ ଉଚ୍ଚ ସୁଧ ହାର ବସାଇ ଗ୍ରାହକଙ୍କୁ ହନ୍ତସନ୍ତ କରୁଛି ବେଆଇନ ଋଣ ଆପ୍। ଏହି ପ୍ରଲୋଭନ ଆପ୍ ଚାଲରେ ଫସି ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଗ୍ରାହକ। ଏବେ ଏହି ସମସ୍ୟାର ସମାଧାନ ଲାଗି ଅଣ୍ଟା ଭିଡ଼ିଛି କେନ୍ଦ୍ର। ବେଆଇନ ଋଣ ଆପ୍ ଗୁଡ଼ିକ ଉପରେ ଲଗାମ କଷିବାକୁ ସଜବାଜ ହେଉଛନ୍ତି ଉଭୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର। ଏହି ଆପ୍ ଗୁଡ଼ିକ ଉପରେ ରୋକ ଲଗାଇବା ପାଇଁ କଡ଼ା ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ନିୟମ ପରିସର ମଧ୍ୟରେ ଗୁଗଲ ଆସିନଥିଲେ ମଧ୍ୟ ଘଟଣାର ଜଟିଳତାକୁ ନେଇ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ଆଲଫାବେଟ୍ କହିଛି। ତେବେ କଠୋର କାର୍ଯ୍ୟପନ୍ଥା ଦ୍ୱାରା ବେଆଇନ ଆପ୍ଲିକେସନ ଉପରେ କଟକଣା ଲଗାଇବାକୁ ଯୋଜନା ରଖାଯାଇଛି। ମହାମାରୀ ସମୟରେ ଏହି ଆପ୍ଲିକେସନଗୁଡ଼ିକ ବେଶ୍ ସକ୍ରିୟ ହୋଇଥିଲା। ଲୋକଙ୍କୁ ଥରେ ଋଣ ଦେବା ପରେ ଯେଉଁଭଳି ଢଙ୍ଗରେ ସେମାନେ ଅର୍ଥ ଅସୁଲ କରୁଥିଲେ, ତାହା ଗ୍ରାହକଙ୍କୁ ଚରମ ପଦକ୍ଷେପ ନେବାକୁ ମଧ୍ୟ କିଛି କ୍ଷେତ୍ରରେ ବାଧ୍ୟ କରିଛି। ଗ୍ରାହକ ଅତି ଉଚ୍ଚ ହାରରେ ମଧ୍ୟ ସୁଧ ବଢ଼ିଥିବା ଦେଖାଯାଇଛି। ତେବେ ଆପ୍ଲିକେସନଗୁଡ଼ିକ ଆର୍ବିଆଇ ଅନୁମତି ଦେଇନାହିଁ। ଏହି ଆପ୍ଗୁଡ଼ିକ ଉଭୟ ସରକାରଙ୍କ ଅର୍ଥ କାରବାର ଆଇନ ଏବଂ ରିଜର୍ଭ ବ୍ୟାଙ୍କର ନିୟମକୁ ଅଣଦେଖା କରିଛନ୍ତି। ତେବେ ପ୍ଲେଷ୍ଟୋର ଡେଭଲପମେଣ୍ଟ ପ୍ରୋଗ୍ରାମର ନିୟମକୁ ପରିବର୍ତ୍ତନ କରିବା ନେଇ ଗୁଗଲ ପୂର୍ବରୁ ଘୋଷଣା କରିଥିଲା। ଏହା ଭାରତରେ 2022 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଲୋକଙ୍କୁ ଲୋନ୍ ଦେଉଛି ମୋବାଇଲ୍ ଆପ୍। ବିଭିନ୍ନ ପ୍ରଲୋଭନ ଦେଖାଇ ମୋବାଇଲ୍ ଆପ୍ ଗୁଡ଼ିକ ତ୍ୱରିତ ଋଣ ପ୍ରଦାନ କରୁଛନ୍ତି, ଆଉ ଖୁସିରେ ଆତ୍ମବିଭୋର ହୋଇ ଗ୍ରାହକ ଏହି ଲୋନ୍ ନେଇଯାଉଛି। କିନ୍ତୁ ଅସଲ ବେଳେ ଉଚ୍ଚ ସୁଧ ହାର ବସାଇ ଗ୍ରାହକଙ୍କୁ ହନ୍ତସନ୍ତ କରୁଛି ବେଆଇନ ଋଣ ଆପ୍। ଏହି ପ୍ରଲୋଭନ ଆପ୍ ଚାଲରେ ଫସି ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଗ୍ରାହକ। ଏବେ ଏହି ସମସ୍ୟାର ସମାଧାନ ଲାଗି ଅଣ୍ଟା ଭିଡ଼ିଛି କେନ୍ଦ୍ର। ବେଆଇନ ଋଣ ଆପ୍ ଗୁଡ଼ିକ ଉପରେ ଲଗାମ କଷିବାକୁ ସଜବାଜ ହେଉଛନ୍ତି ଉଭୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର। ଏହି ଆପ୍ ଗୁଡ଼ିକ ଉପରେ ରୋକ ଲଗାଇବା ପାଇଁ କଡ଼ା ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ନିୟମ ପରିସର ମଧ୍ୟରେ ଗୁଗଲ ଆସିନଥିଲେ ମଧ୍ୟ ଘଟଣାର ଜଟିଳତାକୁ ନେଇ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ଆଲଫାବେଟ୍ କହିଛି। ତେବେ କଠୋର କାର୍ଯ୍ୟପନ୍ଥା ଦ୍ୱାରା ବେଆଇନ ଆପ୍ଲିକେସନ ଉପରେ କଟକଣା ଲଗାଇବାକୁ ଯୋଜନା ରଖାଯାଇଛି। ମହାମାରୀ ସମୟରେ ଏହି ଆପ୍ଲିକେସନଗୁଡ଼ିକ ବେଶ୍ ସକ୍ରିୟ ହୋଇଥିଲା। ଲୋକଙ୍କୁ ଥରେ ଋଣ ଦେବା ପରେ ଯେଉଁଭଳି ଢଙ୍ଗରେ ସେମାନେ ଅର୍ଥ ଅସୁଲ କରୁଥିଲେ, ତାହା ଗ୍ରାହକଙ୍କୁ ଚରମ ପଦକ୍ଷେପ ନେବାକୁ ମଧ୍ୟ କିଛି କ୍ଷେତ୍ରରେ ବାଧ୍ୟ କରିଛି। ଗ୍ରାହକ ଅତି ଉଚ୍ଚ ହାରରେ ମଧ୍ୟ ସୁଧ ବଢ଼ିଥିବା ଦେଖାଯାଇଛି। ତେବେ ଆପ୍ଲିକେସନଗୁଡ଼ିକ ଆର୍ବିଆଇ ଅନୁମତି ଦେଇନାହିଁ। ଏହି ଆପ୍ଗୁଡ଼ିକ ଉଭୟ ସରକାରଙ୍କ ଅର୍ଥ କାରବାର ଆଇନ ଏବଂ ରିଜର୍ଭ ବ୍ୟାଙ୍କର ନିୟମକୁ ଅଣଦେଖା କରିଛନ୍ତି। ତେବେ ପ୍ଲେଷ୍ଟୋର ଡେଭଲପମେଣ୍ଟ ପ୍ରୋଗ୍ରାମର ନିୟମକୁ ପରିବର୍ତ୍ତନ କରିବା ନେଇ ଗୁଗଲ ପୂର୍ବରୁ ଘୋଷଣା କରିଥିଲା। ଏହା ଭାରତରେ 2022 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।